ସମସ୍ତଙ୍କୁ ନମସ୍ତେ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ ମୁଁ ପଳେଇ ଆସିଛି ଘାସ କାଟିତେ। ଆଉ ଧାନମାନ ତ ହେଇଛି, ଆଉ ସେଇଟା ତ ନେକ୍ସଟ ଭିଡ଼ିଓରେ ଆପଣମାନେ ନିହାତି ଦେଖିଥିବେ। ଆଉ ମୋ ଚ୍ୟାନେଲ୍ ନାଁ ନିହାତି ଜାଣିଥିବେ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଗାଉଲି ଟୁକା ଚ୍ୟାନେଲ୍। ଆଉ ସେଇଟା ହେଉଛି ମୋ ଚ୍ୟାନେଲ୍। ତ ଏଇ ବାଡ଼ିକୁ ଆମେ ଏବେ ଆସିଛେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ସେପଟରେ ବି ବିଲ ଅଛି, ଆଉ ଏପଟରେ ଆମ୍ବ ଗଛ ଅଛି। ଆଉ ଆମେ 2 ଜଣ ମିଶିକି ଏବେ ଆସିଛେ ଘାସ କାଟିତେ। ଆଉ ଏଇଠି ଏତେ ବଣ ଥିଲାନି, ତ ଯେତେବେଳେ ବର୍ଷା ହେଇଥିଲା ତ ଗୁଟାଟା ନଟା ହେଇଗଲା, ପୁରା ବଣ ରକ ଦେଖାଯାଉଛି। ଆଉ ଘାସ ପୁରା ପ୍ରବଳ ହେଇଛି। ଘାସ ଗୋଟେ କଣ୍ଟା ଗଳିଛି, ତ କଣ୍ଟାକୁ ଏବେ ମୁଁ ପିଟିକି ବାହାରୁଛି। ତ ବୁଟର ଜୁତାଟା ଗୋଟେ କିଣି ପକେଇଛି 300 ଟଙ୍କା। ଆଉ ଏଇ ଜୁତାଟା ମୋର ନେଲା। ଆଉ କଣ୍ଟାଟା ଗୋଟେ ବହୁତ ବଟା ପୁରା ପଶିଛି, ଯେଉଁ ଆର ପାର ହେଲା ନାହିଁ, ନହେଲେ ପୁରା ଆମର ରକ୍ତ ପୁରା ବାହାର କରିଦେଇଥାନ୍ତା। ଆଉ ଗୋଡ଼ଟା ବହୁତ ବଥା ହେଇଥାନ୍ତା ଏବେ। ତ ଏଇପଟର କିଛି ଚଢ଼େଇ ଅଛନ୍ତି, ତ ତାଙ୍କ ଭିତରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ଆଉ ସେ ଆଗର ଯେ ଗାଇସ୍ ବିଲଟା ଦେଖିପାରୁଥିବେ, ଆଉ ସେଇଟା ଆମେ ଖରାଦିନିଆ ଚାଷ କରୁଛେ। ଆଉ ଏଇଟା ଯେ ଆମ୍ବ ଗଛଟା ଦେଖିପାରୁଥିବେ, ଆଉ ସେଇଠି ମୋର ଆଉ ଗୋଟେ ଯେତେବେଳେ ମୋର ଚ୍ୟାନେଲ୍ ଥିଲା, ଆଉ ସେତେବେଳେ ମୁଁ ଏଇଠି ହିଁ ବ୍ଲଗ୍ ବନାଉଥିଲି, ଆଉ ଭିଡ଼ିଓ ବନାଉକି। ଆଉ ମୁଁ ଭିଡ଼ିଓ ହିଁ ବେଶୀ ମୁଁ ଏଇଠି ହିଁ ମୁଁ ଭିଡ଼ିଓ ବନାଏ, ଆଉ ଏନି ଟାଇମ୍ ଆସେ। ଆଉ ସେଇ ଚ୍ୟାନେଲ୍ଟା ଗାଇସ୍ ମୋର ଡିଲିଟ୍ ହେଇଛି। ଆଉ ସେଇଥିପାଇଁ ମୁଁ ସେ ଚ୍ୟାନେଲ୍ର ମୁଁ କାମ କଲିନି। ଆଉ ଗୋଟେ ଚ୍ୟାନେଲ୍ କାଢ଼ିନି, ଆଉ ସେଇଟା ହେଉଛି ଗାଉଁଲି ଟୁକା, ଯେ ଆପଣମାନେ ଏବେ ଯେ ଦେଖୁଥିବେ। ଆଉ ସେଇଟା ହିଁ ମୋର ନୂଆ ଚ୍ୟାନେଲ୍ଟା। ଆଉ ସେଇ ଚ୍ୟାନେଲ୍ ଯେ ଡିଲିଟ୍ ହେଇଛି, ତ ଏବେ ମୁଁ ଘାସ କାଟିତେ ଆସିଛି। ଆଉ ଶୀଘ୍ର ଆମେ ଏବେ 5 minutes later. ଫାଇନାଲି ଏବେ ରାତି ହେଇସାରିଛି। ଆଉ ମୁଁ ଏବେ ଅଛି ଘର, ଆଉ ଘରର ମୁଁ ଏବେ ବନଉଛି ଭିଡ଼ିଓ। ଆଉ ଯେ ବିଲର ଯେ ମୁଁ ଯେ ଘାସ କାଟିତେ ଯାଇଥିଲି, ଆଉ ଘାସ କାଟିତେ ଟିକେ ମୋତେ ଟିକେ ଆଉ ଗୋଟେ ଛକ ଟିକେ ପଠାଗଲା। ଆଉ ମୁଁ ଛକ ଯାଇକି ଏବେ ମୁଁ ଆସିନି। ଆଉ ଆସିକି ଏବେ ମୁଁ ଘରର ମୁଁ ଫୁଲ୍ ଏନର୍ଜିରେ ଅଛି। ଆଉ ମୁଁ ଭିଡ଼ିଓ ଆଜି ମୁଁ ବନେଇଥିଲି, ଆଉ ଟିକେ ଡିଷ୍ଟର୍ବ ବି ଲାଗୁଥିଲା। ଆଉ କାଲି ପାଖରେ ତ ଗାଇସ୍ ମୋତେ ତ ଡ୍ୟୁଟି ଯିବାକୁ ପଡ଼ିବ, ଆଉ କାମକୁ ଯିବାକୁ ପଡ଼ିବ। ଆଉ ନିହାତି ମୁଁ ତ ବ୍ୟସ୍ତରେ ରହିମି। ଆଉ ମୁଁ ଟିକେ କାମକୁ ଯିମି। ତ ଭିଡ଼ିଓ ମୁଁ ନିହାତି ସଣ୍ଡେ ଦିନ ଆଣିବି, ଆଉ ନିହାତି ସେଦିନ ଥିବେ। ଆଉ ଯାହା ବି କିଛି ହଉ, ଆଉ ମୁଁ ନିହାତି ଭିଡ଼ିଓ ନେଇକି ହିଁ ଆସିମି। ଆଉ ଏବେ ଯେ ମୁଁ ଅଛି ଘର, ଆଉ ଏଇଥିପାଇଁ ଟିକେ ଟେନସନ୍ ଲାଗୁଥିଲା କି ମୁଁ କାମରେ ଯେତେବେଳେ ବିଜି ହେଇଯିବି, ତ ଗାଇସ୍ ଆପଣମାନଙ୍କୁ ମୁଁ ଟାଇମ୍ ଦେଇପାରିବିନି। ଆଉ ମୁଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିପାରିବିନି। ନିହାତି ମୁଁ ଟାଇମ୍ ସ୍ପେଣ୍ଡ କରିକି ଆପଣମାନଙ୍କ ପାଇଁ ନିହାତି ମୁଁ ଭିଡ଼ିଓ ନେଇକି ହିଁ ଆସିମି। ଆଉ ମିଳିବା ଏମିତି ବ୍ଲଗ୍ର ଏବେ